ରୁଷିଆରେ ସୈନ୍ୟ ସଙ୍କଟ, ୟୁକ୍ରେନ୍ ସହ ଲଢ଼ିବାକୁ ସିରିଆରୁ ସୈନ୍ୟ ଭଡ଼ାରେ ଆଣିବ ରୁଷିଆ। ମଧ୍ୟପୂର୍ବ ରାଷ୍ଟ୍ରରୁ ପ୍ରାୟ 16,000 ଆବେଦନ ଆସିଛି। ନିର୍ଦ୍ଦିଷ୍ଟ କେଉଁ ଦେଶରୁ କେତେ ଆବେଦନ ଆସିଛି ତାହା ରୁଷିଆ ସ୍ପଷ୍ଟ କରିନାହିଁ, କିନ୍ତୁ ସିରିଆରୁ ସର୍ବାଧିକ ଆବେଦନ କରାଯାଇଥିବା କୁହାଯାଉଛି। 18 ଦିନରେ ବି ଚାଲିଛି ଘମାଘୋଟ ଲଢ଼େଇ। ଖୁବ୍ ଶୀଘ୍ର କିଭ୍କୁ ଅକ୍ତିଆର କରିପାରନ୍ତି ରୁଷିଆ ସେନା। ଖାର୍କିଭ୍, ଚେର୍ନିହିଭ୍, ସୁମି ଓ ଅନ୍ୟାନ୍ୟ ସହରକୁ ଘେରାବନ୍ଦୀ କରିଛନ୍ତି ସେନା। ରୁଷିଆର ରକେଟ୍ ମାଡ଼ରେ ଭାସିଲ୍ କିଭ୍ ସ୍ଥିତ ଏକ ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ ପାଇଛି। ପ୍ରାୟ 25 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ୍ ଛାଡ଼ିଥିବା ଜାତିସଂଘ ସୂଚନା ଦେଇଛି। ଇରାକରେ ଥିବା ଆମେରିକା ଦୂତାବାସ ଉପରେ 12 କ୍ଷେପଣାସ୍ତ୍ର ମାଡ଼ ଫଳରେ ଭୟଙ୍କର ନିଆଁ ଲାଗିଛି। ବର୍ତ୍ତମାନ ସୁଦ୍ଧା ଆହତଙ୍କ ସମ୍ପର୍କରେ କିଛି ସୂଚନା ମିଳିନାହିଁ। ଆକ୍ରମଣକୁ ତୀବ୍ର ନିନ୍ଦା କରିଛି ଆମେରିକା। ଗଞ୍ଜେଇ ମାଫିଆଙ୍କ ସହ ଜଣେ ପୋଲିସ ଏଏସ୍ଆଇଙ୍କୁ ଗିରଫ କରିଛି ମାଲକାନଗିରି ଜିଲ୍ଲା ପୋଲିସ। ଏମାନଙ୍କଠାରୁ 420 କିଲୋ ଗଞ୍ଜେଇ, 10,000 ନଗଦ ଟଙ୍କା, ଗୋଟିଏ ଲାପଟପ୍, ଗୋଟିଏ କାର୍, 2 ମୋଟର ସାଇକେଲ ଓ ମୋବାଇଲ ଜବତ ହୋଇଛି। ନୂଆ ଭ୍ୟାରିଏଣ୍ଟ ନେଇ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଡେଲ୍ଟା ଓ ଓମିକ୍ରନ୍ ମିଶି ନୂଆ ଭ୍ୟାରିଏଣ୍ଟ ତିଆରି କରୁଛନ୍ତି। ଫ୍ରାନ୍ସ, ନେଦରଲ୍ୟାଣ୍ଡ ଓ ଡେନମାର୍କରେ ଡେଲ୍ଟାକ୍ରନ୍ ମାମଲା ସାମ୍ନାକୁ ଆସିଛି। ଏହା କରୋନାର ଏକ ଘାତକ ଭ୍ୟାରିଏଣ୍ଟ, ଲୋକେ ଗୁରୁତର ସମସ୍ୟାର ସାମ୍ନା କରୁଛନ୍ତି।